1997 ମସିହାରେ ବିଜୁ ଜନତା ଦଳ ଗଠନ ବେଳେ ରାଜନୀତିରେ ସମ୍ପୂର୍ଣ୍ଣ ନବୀନ ଥିବା ନବୀନ ପଟ୍ଟନାୟକ ବର୍ତ୍ତମାନ ରାଜନୀତିର ଶୀର୍ଷରେ ଅଛନ୍ତି। ନିରବଚ୍ଛିନ୍ନ ଭାବରେ ଓଡ଼ିଶା ରାଜନୀତିର ଡୋରିକୁ ନିଜ ଅକ୍ତିଆରରେ ରଖିବା ପାଇଁ ସକ୍ଷମ ହୋଇପାରିଛନ୍ତି ନବୀନ ପଟ୍ଟନାୟକ। ଦୀର୍ଘ ସମୟ ଧରି ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ରାଜ୍ୟର ଜନସାଧାରଣଙ୍କ ପାଇଁ ମନଲୋଭା ଯୋଜନାମାନ କରି ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ରଖିବା ପାଇଁ ସକ୍ଷମ ହୋଇଛନ୍ତି। ଦଳ ଗଠନ ବେଳେ ବିଜେପି ଦଳର ସାହାରା ନେଇ ଏପରିକି ବିଜେପି ନେତୃତ୍ୱର ସାହାଯ୍ୟରେ ରାଜ୍ୟରେ ଏକ ନୂତନ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ସକ୍ଷମ ହୋଇଥିଲେ ବିଜୁ ବାବୁଙ୍କ ଦାୟାଦ ନବୀନ ପଟ୍ଟନାୟକ। ଯେଉଁମାନେ ଦଳ ଗଠନ କରିବାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସେହି ନେତାମାନେ ଆଜି ସମୟର ସ୍ରୋତରେ ଭାସି ଯାଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ସ୍ୱର୍ଗତ ନଳିନୀ ମହାନ୍ତି, ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ଅଧୁନା, ବିଜେପି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ଓ ଆହୁରି ଅନେକ ନେତା। ବିଜେପିର ଆର୍ଥିକ ସାଂଗଠନିକ ଦକ୍ଷତାକୁ ନେଇ ବିଜୁ ଜନତା ଦଳ ଗଠନ ହୋଇଥିବା ବେଳେ ବର୍ତ୍ତମାନ ବିଜେଡ଼ି ଓ ବିଜେପି ମଧ୍ୟରେ ଭିତରୀ ସମ୍ପର୍କ ରାଜ୍ୟରେ ବିଜେପିକୁ ରୁଗ୍ଣ କରିଦେଉଛି। ଯଦିଓ ବର୍ତ୍ତମାନ ବିଜେପି ରାଜ୍ୟର ବିରୋଧୀ ଦଳର ଭୂମିକା ନିଭାଉଛି, କିନ୍ତୁ ବିଜେପିର ଆଭ୍ୟନ୍ତରୀଣ କନ୍ଦଳ ଓ ବିଜେଡ଼ି ସହ ଭିତରୀ ବୁଝାମଣା ପାଇଁ ରାଜ୍ୟ ଜନସାଧାରଣଙ୍କର ଆସ୍ଥା ଭାଜନ ହୋଇପାରିନାହିଁ। ସଂସଦରେ ଏନ୍ଡିଏର ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ଥିଲେ ମଧ୍ୟ ରାଜ୍ୟସଭାରେ ବିଜୁ ଜନତା ଦଳର ସମର୍ଥନ ଏନ୍ଡିଏ ସରକାର ପାଇଁ ଆବଶ୍ୟକ ପଡ଼ୁଛି। ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେଉ କିମ୍ବା ସମ୍ବିଧାନର କୌଣସି ଗୁରୁତ୍ୱପୂର୍ଣ୍ଣ ଧାରାର ସଂଶୋଧନ ହେଉ, ସବୁଥିରେ ବିଜେଡ଼ିର ସମର୍ଥନ ଲୋଡ଼ୁଛି କେନ୍ଦ୍ରର ଏନ୍ଡିଏ ସରକାର। ଫଳସ୍ୱରୂପ ଆଗାମୀ ଦିନରେ ବିଜେପି ଦଳ ରାଜ୍ୟରେ ଯେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବ ତାହା ସନ୍ଦିହାନୀ ସୃଷ୍ଟି କରିଛି। ନିଜର ରାଜନୈତିକ ପତିଆରା ବଢ଼ାଇବା ହେଉ କିମ୍ବା କ୍ଷମତା ଲୋଭ ଯୋଗୁଁ ହେଉ, କିଛି ଆଗଧାଡ଼ିର ନେତା ପଦ୍ମ ପୋଖରୀକୁ ଲମ୍ଫ ମାରିଥିଲେ। ସେମାନଙ୍କ ମଧ୍ୟରେ ବିଜୟ ମହାପାତ୍ର, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ, ବୈଜୟନ୍ତ ପଣ୍ଡା ଓ ଦାମୋଦର ରାଉତଙ୍କ ଭଳି ଅନେକ ଆଗଧାଡ଼ିର ନେତା। ସମୟ ସ୍ରୋତରେ ଏହି ନେତାମାନଙ୍କର ବିଜେପି ଦଳରେ କୌଣସି ସ୍ଥିତି ଓ ସତ୍ତା ନାହିଁ। ଯଦିଓ ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକ ଆଉ ଇହଧାମରେ ନାହାନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ପଦ୍ମ ପୋଖରୀରେ ଉବୁଡ଼ୁବୁ ହୋଇ ଦଳ ଛାଡ଼ିବା ସହିତ ଅନ୍ୟ ଏକ ଦକ୍ଷିଣ ଭାରତୀୟ ଦଳରେ ଯୋଗ ଦେଇଛନ୍ତି। ସେହିଭଳି ବିଜେଡ଼ିର ବରିଷ୍ଠ ନେତା ଥିବା ବିଜୟ ମହାପାତ୍ର ବିଜେପିରେ ଯୋଗ ଦେବା ପରେ ଦଳରେ ଗୁରୁତ୍ୱ ପାଉନଥିବା ସେ ବାରମ୍ବାର ଗଣମାଧ୍ୟମରେ ଅଭିଯୋଗ କରିଆସୁଛନ୍ତି। ବରିଷ୍ଠ ନେତା ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା ବିଜେପି ଦଳରେ କଣଠେସା ହୋଇଥିବା ସମସ୍ତେ ଜାଣନ୍ତି। ଯଦି ରାଜ୍ୟ ବିଜେପି ଜନସାଧାରଣଙ୍କର ଆସ୍ଥା ଭାଜନ ହେବାରେ ସକ୍ଷମ ନ ହୁଏ, ତେବେ ରାଜ୍ୟରେ କଂଗ୍ରେସ ଦଳର ବର୍ତ୍ତମାନ ଯେଉଁ ସ୍ଥିତି ଦେଖାଦେଇଛି ତାହା ହିଁ ବିଜେପିକୁ ଭୋଗିବାକୁ ପଡ଼ିବ। ସମୟ ଆସିବ ଓଡ଼ିଶାରେ ଥିବା ଦୁଇଟି ଜାତୀୟ ଦଳ କଂଗ୍ରେସ ଓ ବିଜେପି ଜନସାଧାରଣଙ୍କ ଆସ୍ଥା ହରାଇ କେବଳ ବିଜ୍ଞାପନ ପାର୍ଟି ହୋଇ ରହିବେ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।